ଜୀବନର ଯୁଦ୍ଧ ଯେତେ ବଡ଼ ହୋଇଥାଉ, ଯେତେ ରଥୀ ମହାରଥୀ ଥାଆନ୍ତୁ, ହେଲେ ବିଜୟ କେବଳ ଧର୍ମର ହୁଏ। ସେଥିପାଇଁ କୁହାଯାଏ, ଧର୍ମର ରାସ୍ତା କେବେ ଛାଡ଼ନ୍ତୁ ନାହିଁ। ନମସ୍କାର, ମୁଁ ସ୍ୱୟଂ ପ୍ରଜ୍ଞା। ପୂର୍ବ ଭାଗରେ ଆମେ ଦେଖିଥିଲେ ଧୃତରାଷ୍ଟ୍ର ଦିବ୍ୟ ଦୃଷ୍ଟି ପାଇଥିବା ସଞ୍ଜୟଙ୍କୁ ଯୁଦ୍ଧ ବିଷୟରେ ପଚାରି ବୁଝିଥିଲେ। ଏବେ ସଞ୍ଜୟ ତାଙ୍କୁ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ। ଦୃଷ୍ଟ୍ୱା ତୁ ପାଣ୍ଡବାନେକଂ ବ୍ୟୁଢ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମବ୍ରବୀତ। ଅର୍ଥାତ୍ ସଞ୍ଜୟ କହୁଛନ୍ତି, ହେ ରାଜା, ପାଣ୍ଡବଙ୍କର ସମରଶଯ୍ୟା ଦେଖୁଛନ୍ତି ତୁମର ପୁତ୍ର ଦୁର୍ଯ୍ୟୋଧନ, ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେ ଯାଇ କହୁଛନ୍ତି। କ'ଣ କହୁଛନ୍ତି? ପଶ୍ୟେତା ପାଣ୍ଡୁ ପୁତ୍ରାଣଂ ଆଚାର୍ଯ୍ୟ ମହତିଂ ଚ ମୁଂ ବ୍ୟୁଢାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅର୍ଥାତ୍, ହେ ଗୁରୁଦେବ, ଦେଖନ୍ତୁ, ଆପଣଙ୍କ ପ୍ରିୟ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କ ପୁତ୍ର ଦୃଷ୍ଟଦ୍ୟୁମ୍ନ ପାଣ୍ଡବଙ୍କ ସୈନ୍ୟ ସାମନ୍ତକୁ ଧରି ବ୍ୟୁହ ସଜାଇଛନ୍ତି। ଅର୍ଥାତ୍, ପାଣ୍ଡବଙ୍କ ସୈନ୍ୟଙ୍କୁ ଅତ୍ୟନ୍ତ କୌଶଳ ଢଙ୍ଗରେ ସଜାଇଛନ୍ତି ଦୃଷ୍ଟଦ୍ୟୁମ୍ନ। ଦ୍ରୋଣାଚାର୍ଯ୍ୟ ଉଭୟ ପାଣ୍ଡବ ଏବଂ କୌରବଙ୍କର ଗୁରୁ ଥିଲେ, ତେଣୁ ଦୁର୍ଯ୍ୟୋଧନ ଜାଣିଥିଲେ ଯେ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟ ଅର୍ଜୁନକୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ସେ ମନେ ମନେ ଚିନ୍ତା କଲେ, ହୁଏତ ଏ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ତାଙ୍କ ପ୍ରିୟ ଶିଷ୍ୟଙ୍କ ପ୍ରତି ଅସ୍ତ୍ରଚାଳନା କରିପାରିବେ ନାହିଁ। ସେଥିପାଇଁ ତାଙ୍କ ମନରେ ରାଗ ସୃଷ୍ଟି କରିବାକୁ ସେ ଦ୍ରୋଣାଚାର୍ଯ୍ୟଙ୍କୁ କହିଥିଲେ, ଦ୍ରୁପଦଙ୍କ ପୁତ୍ର ପାଣ୍ଡବଙ୍କ ବିହ ରଚନା କରିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି। କାରଣ ଦ୍ରୁପଦ ଥିଲେ ଦ୍ରୋଣାଚାର୍ଯ୍ୟଙ୍କ ଶତ୍ରୁ, ଏବଂ ଦ୍ରୁପଦଙ୍କ ପୁତ୍ର ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଜନ୍ମ ହୋଇଥିଲେ। ତେଣୁ ଦୁର୍ଯ୍ୟୋଧନଙ୍କ ଏହି କଥା ତାଙ୍କ ଗୁରୁଦେବଙ୍କ ମନରେ ବିଷ ମଞ୍ଜି ପୋତିବ ବୋଲି ତାଙ୍କର ଆଶା ଥିଲା। କୁହାଯାଏ, ଶତ୍ରୁର ଶତ୍ରୁ ଆମର ମିତ୍ର। ଯଦି ଶତ୍ରୁ ବିରୋଧରେ ତା'ର ଅନ୍ୟ ଶତ୍ରୁକୁ ମନ୍ତ୍ରଣା ଦିଆଯାଏ, ତେବେ ଏହାର ପରିଣାମ ଖୁବ୍ ଭୟଙ୍କର ହୁଏ। ଯେଉଁ ବିଷ ମଞ୍ଜି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ମନରେ ବୁଣିଛି, ତାହା ଖୁବ୍ ଭୟଙ୍କର ହେବା ଆଶାରେ ଥିଲା ଦୁର୍ଯ୍ୟୋଧନ। ସେପଟେ ଡର ଥିଲା ପାଣ୍ଡବଙ୍କ ସୈନ୍ୟ ସାମନ୍ତଙ୍କୁ ଦେଖିକି। ବିଶାଳ ସୈନ୍ୟ ସାମନ୍ତଙ୍କୁ ଦେଖି କେଉଁଠି ନା କେଉଁଠି ଦୁର୍ଯ୍ୟୋଧନ ମନରେ ହାରିଯିବାର ଭୟ ମଧ୍ୟ ଥିଲା। ସେଥିପାଇଁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସିଥିଲେ, ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ ଆଉ କ'ଣ ମନ୍ତ୍ରଣା ଦେଲେ ଦୁର୍ଯ୍ୟୋଧନ, ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।